ରୋଗ ଅଛି ମାନେ ଔଷଧ ବି ଥିବ, କିନ୍ତୁ ସବୁବେଳେ ଔଷଧ ଖାଇବା ବି ଦେହ ପାଇଁ ଉଚିତ ନଥାଏ। କାହିଁକିନା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ଔଷଧ ସେବନ କରିବା ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁକରି ନିଜ ଶରୀରକୁ ତୁରନ୍ତ ଔଷଧର ଅଭ୍ୟସ୍ତ କରିବା ଉଚିତ ନୁହେଁ। ଏହା ବଦଳରେ ଶରୀରକୁ ସବୁବେଳେ ଠିକ୍ ରଖିବାର ଆହୁରି ଅନେକ ଉପାୟ ରହିଛି। ସେଥିମଧ୍ୟରୁ ପ୍ରମୁଖ ଉପାୟ ହେଉଛି ବ୍ୟାୟାମ। ଦେଶରେ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ। ଦେଶର ବିଭିନ୍ନ ରାଜ୍ୟରେ ଓମିକ୍ରନ୍ ତା'ର କାୟା ମେଲେଇବାରେ ଲାଗିଛି। ବର୍ତ୍ତମାନ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣରେ ବ୍ୟାପୁଥିବା ମଧ୍ୟ ନଜର ଆସିଲାଣି, ଯାହାକୁ ନେଇ ସମସ୍ତେ ଚିନ୍ତିତ ରହିଲେଣି। ଏତିକିବେଳେ ଓମିକ୍ରନ୍କୁ ନେଇ ଆଉ ଏକ ଖୁସି ଖବର ଆସିଛି, ଯାହା ଆପଣଙ୍କୁ ଓମିକ୍ରନ୍ଠୁ ଦୂରେଇ ରଖିବ। ତେବେ ଆପଣ କ'ଣ ଜାଣିଛନ୍ତି, ଏକ ଏକ୍ସରସାଇଜ୍ କରିବା ଦ୍ୱାରା ଓମିକ୍ରନ୍ ହୋଇନଥାଏ? ତେବେ କ'ଣ ସେହି ଏକ୍ସରସାଇଜ୍, କେଉଁ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣ ଓମିକ୍ରନ୍ଠୁ ଦୂରେଇ ରହିପାରିବେ, ଆସନ୍ତୁ ଜାଣିବା। କିଛି ଲୋକ ଜିମ୍ ଯାଇ ଏକ୍ସରସାଇଜ୍ କରିବାକୁ ପସନ୍ଦ କରିଥାନ୍ତି, ଏବଂ ଆଉ କିଛି ଲୋକ ଦୌଡ଼ିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ହେଲେ ବର୍ତ୍ତମାନର କରୋନା ସମୟରେ ସେମିତି କରିବାର ଭୟ ରହିଛି, କାହିଁକିନା ଆପଣଙ୍କୁ କରୋନା ସଂକ୍ରମଣ ହୋଇପାରେ। ତେବେ ଏ ନେଇ ଆମେ ଆପଣଙ୍କୁ ଜଣାଉଛୁ ପାଞ୍ଚଟି ଏକ୍ସରସାଇଜ୍, ଯାହାଦ୍ୱାରା ଆପଣ ଓମିକ୍ରନ୍ଠୁ ଦୂରେଇ ରହିପାରିବେ। ପାଞ୍ଚଟି ଯାକ ଏକ୍ସରସାଇଜ୍ ମଧ୍ୟରୁ ଆପଣ ପ୍ରତି ଏକ୍ସରସାଇଜ୍କୁ 4 ମିନିଟ୍ ଲେଖାଏଁ କରିବେ, ଯାହାଫଳରେ ଓମିକ୍ରନ୍ଠୁ ଆପଣ ଦୂରେଇ ରହିପାରିବେ। ସକାଳୁ ଉଠିବା ପରେ ପ୍ରଥମେ ଏହି ଏକ୍ସରସାଇଜ୍କୁ 2 ମିନିଟ୍ ଲେଖାଏଁ କରିବେ, ଓ ପରେ ଧୀରେ ଧୀରେ ଏକ୍ସରସାଇଜ୍ର ସମୟ ବଢ଼ାଇବେ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଆପଣଙ୍କର ଥାଏ, ତେବେ ଆପଣ ପରାମର୍ଶ ନେଇ ଏହି ଏକ୍ସରସାଇଜ୍ କରିପାରିବେ। ପ୍ରଥମତଃ ଆପଣ ଦୌଡ଼ି ଡିଆଁ ଏକ୍ସରସାଇଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଶରୀରର ଓଜନ କମ୍ ହୋଇପାରିବ। ଦ୍ୱିତୀୟତଃ ଦଣ୍ଡ ମାରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ମାଂସପେଶୀ ଉପରେ ପ୍ରଭାବ ପଡ଼ିବ ଓ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ହେବ। ତୃତୀୟତଃ ଉଠ୍ ବସ୍ ହୁଅନ୍ତୁ, ଉଠ୍ ବସ୍ ହେବା ଦ୍ୱାରା ଆପଣ ସୁସ୍ଥ ରହିବା ସହ ନିଜର ଥକାପଣ ଦୂରେଇ ପାରିବେ। ଚତୁର୍ଥ ହେଉଛି ଉଚ୍ଚା ସ୍ଥାନରେ ଓହଳି ହୁଅନ୍ତୁ, ନିଜ ମାଂସପେଶୀ ଟଣା ହେବା ସହ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ରହିବ। ପଞ୍ଚମ ଏବଂ ଶେଷ ଉପାୟ ହେଉଛି ପାହାଚ ଚଢ଼ନ୍ତୁ, ପାହାଚ ଚଢ଼ିବା ଦ୍ୱାରା ଆପଣଙ୍କର ପାଦର ମାଂସପେଶୀ ଟାଣ ହେବ। ଏହା କରିବା ଦ୍ୱାରା ଆପଣ ସୁସ୍ଥ ରହିବା ସହ କରୋନା ଓ ଓମିକ୍ରନ୍ ଭୂତାଣୁ ଠାରୁ ଦୂରେଇ ରହିପାରିବେ।